ଅନ୍ୟ କୌଣସି ଦୃଷ୍ଟିରୁ ବିବାଦ ଆପଣ କରିପାରନ୍ତି, ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ମତ ପୋଷଣ କରିବେ, ଏବଂ ପଶ୍ଚିମ ଓଡ଼ିଶାର କିଛି ଭାଇମାନେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ସେମାନଙ୍କର ଯୁକ୍ତି ମଧ୍ୟ ଅଛି, କିନ୍ତୁ ମୋର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ଭିନ୍ନ। ଆମେ ପିଲାଦିନୁ କ୍ଷତି ହେଲା ଦିନୁ ଦେଖି ଆସୁଛି ବନ୍ଦେ ଉତ୍କଳ ଜନନୀ କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ ବୋଲା ହେଉଛି, ଏବଂ ଏହାକୁ ଆନୁଷ୍ଠାନିକ ଭାବେ କିଏ ମାନୁ କିମ୍ବା ନ ମାନୁ ଆମକୁ ଜାତୀୟ ସଙ୍ଗୀତ ହିସାବରେ ଏହାକୁ ଗ୍ରହଣ କରାଯାଇଛି। ମୁଁ କିନ୍ତୁ ଆଜି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି ଏବଂ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଇବି, ଏଇଥିପାଇଁ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ହେଲା ଭଳି ଏହାଦ୍ୱାରା ଗୋଟିଏ ସାମଗ୍ରିକ ଭାବରେ ଏଇ ଗାନ ପ୍ରତି ଆମର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହୋଇଛି।